आज भी एक कोरोना संपर्कित गुरुत्वपूर्ण दिग उपर आलोचना करिबा ताहा हेउछि भविष्यतर कोरोना। विश्वरे हाहाकार सृष्टि करथिबा कोविड 19 भूताणुर उत्पत्ति किपरि होईछि, एहा किपरि मनुष्यक व्यापिला तार संधान एबे अपरिहार्य होई पड़िछि। जदि एही भूताणु उत्पत्तिर उपयुक्त संधान करा न जाए तेबे विश्वरे एपरि अनेक महामारी देखा जीव बोली अमेरिकार दुईजण वरिष्ठ विशेषज्ञ चेताई देइछन्ती। सेमानंकर कहिबा अनुजाई कोविड 19 र उत्पत्ति संधान पूर्वक एहार समाधान करा न गले भविष्यतरे विश्वरे कोविड 26 ओ कोविड 32 भली महामारी देखा जीव। कोविड 19 भूताणु उत्पत्तिर संधान निमन्ते ए दुई विशेषज्ञ चीनर सहयोग लोडिछन्ती। सेमाने कहिछन्ती जे कोविड 19 उत्पत्तिर संधान निमन्ते सारा विश्व एबे चीनर सहयोग लोडुछि, तेणु चीन एथिरे संपूर्ण सहयोग करिबा दरकार। भविष्यतरे वैश्विक महामारी संपर्करे पूर्वानुमान करिथिबा अमेरिकार दुई विशेषज्ञ हेउछन्ती स्कॉट गोटलिप एवं पीटर हटेज। गोटलिप पूर्वतन राष्ट्रपति डोनाल्ड ट्रम्पक शासन समय फूड एंड ड्रग्स एडमिनिस्ट्रेशन रे कमिश्नर थिले, एबे से फाइजर कंपनी रे बोर्ड सदस्य अछन्ती। सेहिपरी पीटर हटेज एबे टेक्सास चिल्ड्रेन्स हॉस्पिटल सेंटर फॉर वैक्सीन डेवलपमेंट रो सह निर्देशक अछन्ती। तेबे भविष्यतर कोरोना को नेकी आज आमर आलोचनार विषय वस्तु रहिछ। हम सहित अछन्ती डॉक्टर सुनील कोटा स्वास्थ्य विशेषज्ञ। डॉक्टर कोटा आपण को स्वागत करूछि जी ओडिसा को। गोटे चिंताजनक विषय आसिलानी कि जे जो नुआ नुआ तथ्य सबुदिन अलग अलग प्रकार तथ्य सामना को आसी एवं जो भले तथ्य एबे आसी ताकु नहीं कि चिंता लोकों को आहुरी बढ़ी जीव। कौन प्रकृत रे जदि कोविड 19 रो खोज न करा जीव ताहले स्थिति संभालिबा मुश्किल हेबो। निश्चय रूपे देखंतु जेकोनसी गोटे आमे रोग को नियंत्रण करिया को हेले प्रथमतः तार ओरिजिन अथवा उत्पत्ति जानिया पड़िबो। ताहा केउ भली आमर रोग घटे थाय जाको में मेडिकल टर्म रे पैथोजेनिसिटी बोली कहथौ ताहा को अनुध्यान करिबा पड़िबो। केते मात्रा रे एहा व्यापी पारुछि जाको में कंटेजियस बोली कहउछे से सब मध्य ध्यान करिया अनुध्यान करिया पड़िबो। सेही परिप्रेक्षी रे मु किछिटी वर्तमान समय रे घटुथिबा किछिटा माने घटनाक्रम विषय रे कहिया को चाहिबि। प्रथमतः देखिबि आमर दुई जण डॉक्टर रही थे ब्रिटेन रो जने एंगस डेलग्लिस और जने नॉर्वे रो जने डॉक्टर बर्जर स्वेनसेन। यही दुई जन डॉक्टर किछि दिन तले गोटे तांकर मत व्यक्त करथिले जे आमर जो नुआ कोरोना वायरस टी जो सामना को आसी छि 2019 रे सेथिरे किछिटा गोटे चेंज ऑफ फंक्शन रही छि जोटा के हम कहिथौ गेन ऑफ फंक्शन म्यूटेशन। एथिरे कोन करा जाय छि गोटे रिवर्स जेनेटिक टेक्नोलॉजी द्वारा सेमानक कहिबा अनुसार प्राणी मानक ठारे घटौथबा कोरोना वायरस रो स्पाइक प्रोटीन नै आम मनुष्य देह घटौथबा कोरोना वायरस सह संलग्न करा जाय छि जहाद्वारा कि तहार संक्रमण करबा क्षमताटा बहु मात्रा रे बढ़ी जाय अछि। तेणु ता परवर्ती अवस्था देखिबे जो गत थर जत रिपब्लिक जो एडमिनिस्ट्रेशन थिला अमेरिका रे सेतबेर जो विदेश सेक्रेटरी रहिथिले फॉरेन सेक्रेटरी माइक पोम्पियो मध्य किछटा चांचल्यकर तथ्य देथिले जे कहिथिले प्रोबेबली से जो वुहान लैब रहिछि सेठी केवल सिविलियन एक्टिविटी नहि किछटी मिलिट्री एक्टिविटी मध्य रहिछि जहाद्वारा कि किछटा माने अल्प मात्रा रे बायो वेयरफेयर करा जाय पारे। देखिबे जो विश्व सारा जो बहु अग्रेसिव बायो वारफेयर करा जाय सेथिरे बहु संख्या रे लोके माने मृत्युवरण करथंदी। एथिरे किंतु लोकंकर रहिछ जे मत एते मात्रा तो मृत्युवरण करूनांती ताहाले कोन एटा बायो वारफेयर हेई पारे कि तहार आंसर केते जण माने लोके भी कहउछन जे प्रोबेबली एथिरे चाइना अन्य मानन को हैरान करिया चाहने किंतु सेमानकर गोटे लोक संख्या ता छडा फाइनान्स को से एते मात्रा रे दुर्बल कर देबा चाहउछि जहाद्वारा कि से निज आधिपत्य मध्ये विस्तार करि परिबो। तेणु निश्चय रूपे एही परिप्रेक्षी जो आपण दुई जण साइंटिस्ट को ना कहिले जो तथ्य सामना को आसी निश्चय रूपे गोटे अलार्मिंग सब्जेक्ट। आहुरी गोटे जो इंडिपेंडेंट ऑर्गेनाइजेशन वर्तमान डब्ल्यूएचओ भी जो मार्च 2021 रे आपण देखिबे से वुहान जाइथिले एवं सेठी वेट मार्केट रे कोहंतु ता छडा लैब रे किछि समय बिताइथिले किंतु सर्वाधिक किछि घंटा मात्र। तेणु एतिकि रे आमर जो एते बड़ समस्याटी एति अल्प समय भितर एते बड़ समस्यार पुंखानुपुंख आलोचना करिबा कोन संभव कि सेटा गोटे डाउट रहुछि। ता छडा नवंबर 2019 रे
ଆବିର୍ଭାବ ହୋଇଥିବା ଯୋଉ ପ୍ୟାଣ୍ଡେମିକଟାକୁ ମାର୍ଚ୍ଚ 2021ରେ ଅନୁଧ୍ୟାନ କରିବା, ଏହା କେତେ ଦୂର ମାନେ ଯୁକ୍ତିଯୁକ୍ତ? ତେଣୁ ନିଶ୍ଚୟ ରୂପେ ଆହୁରି ଅଧିକ ଆମର ଅନୁଧ୍ୟାନ କରିବା ସମ୍ଭାବନା ରହିଛି। ଆପଣ ଯୋଉ 2 ଜଣ ବୈଜ୍ଞାନିକ ନାଁ କହୁଥିଲେ, ଯୋଉ ପିଟର ହୋଟେଜ ଯିଏକି ଟେକ୍ସାସ ଚିଲଡ୍ରେନ୍ ସେଣ୍ଟରର ଭ୍ୟାକ୍ସିନେସନ ଇନଚାର୍ଜ ରହିଛନ୍ତି, ସେ ତ ଆହୁରି ଗୋଟେ ଭଲ କଥା କହିଲେ, ଆମକୁ ରିଭର୍ସ ଜେନେଟିକ୍ ମ୍ୟାପିଂ ଜରିଆରେ ଆମେ ଯଦି ଗୋଟେ ଟିମ୍ଟେ ନେଉ ଯୋଉଥିରେ କି ଭାଇରୋଲୋଜିଷ୍ଟ ରୁହନ୍ତି, ଏପିଡେମିଓଲୋଜିଷ୍ଟ ରୁହନ୍ତି, ବ୍ୟାଟ୍ ଇକୋଲୋଜିଷ୍ଟ ମାନେ କୁହାଯାଉଛି ଯୋଉଠି ଯୋଉ ମାନେ ଆମର ଯୋଉ ବାଦୁଡ଼ି ତଥା ଯୋଉ ପ୍ୟାଙ୍ଗୋଲିନ ଅଥବା ବଜ୍ରକାପ୍ତାର ଯୋଉ ଇକୋଲୋଜିଷ୍ଟ ମାନେ ଥାନ୍ତି ସେମାନଙ୍କୁ, ତା ଛଡା ଏପିଡେମିଓଲୋଜିଷ୍ଟକୁ ନେଇକରି ଗୋଟେ ଦୀର୍ଘ ଦିନର ଗୋଟେ ଅନୁଧ୍ୟାନ କରିବା ଦରକାର। 6 ମାସ ବର୍ଷେ ବି ଲାଗିପାରେ। ତା ଛଡା କିଛିଟି ଅନ୍ୟାନ୍ୟ ଦେଶର ବୈଜ୍ଞାନିକ ମାନେ ମଧ୍ୟ ସାମିଲ ହେବା ଦରକାର, କାରଣ ବର୍ତ୍ତମାନ WHO ଇଣ୍ଡିପେଣ୍ଡେନ୍ସରେ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ମଧ୍ୟ ଠିଆ ହୋଇଛି। ଡକ୍ଟର ସୁନୀଲ, ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମେ ସାଧାରଣ କିଛି କଥା ହେବା, ଯେମିତି ଆମକୁ ଯଦି ଜ୍ୱର ହେଲା ଡାଇରେକ୍ଟଲି ସେଇ ମେଡିସିନ୍ ଦିଆହେଉଛି, ଥଣ୍ଡା ଯେଉଁ ହେଲା ସେଇ ମେଡିସିନ୍ ଦିଆଯାଉଛି, ଯଦି ଆମେ ଘରୋଇ ଉପଚାର କଥା କହିବା କି ଯିଏ ଜଣଙ୍କର ଯଦି ହଠାତ୍ କିନା କେଉଁଠି ଖଣ୍ଡିଆ ଟିକେ ହେଇଗଲା, ସେଠି ଲୋକେ ପ୍ରଥମେ ହେଉଛି ଡେଟଲରେ ପୋଛୁଛନ୍ତି କିମ୍ବା କଞ୍ଚା ହଳଦୀ ଟିକେ ଲେପ ଦେଉଛନ୍ତି, ସେମିତି ପ୍ରକୃତ ଜିନିଷ ସିନା ଜଣା ପଡ଼ିଲେ ହିଁ ତାର କିଛି ଉପଚାର ବାହାର କରିହେବ। କିନ୍ତୁ କଥା ହେଉଛି ଯେ ଚୀନ ତ ବିଲକୁଲ ସହଯୋଗ କରୁନି, ଯେଉଁ ତଥ୍ୟ ଦେଉଛି ସେ ତଥ୍ୟ ବୋଧେ ସଠିକ୍ ନୁହେଁ। ସେଇଥିପାଇଁ ତ କରୋନାର ପ୍ରକୃତରେ ତା କେଉଁଠୁ ଆସିଲା ଏବଂ ମଣିଷ ଦେହକୁ କେମିତି ବ୍ୟାପିଲା ତାର ଉପଯୁକ୍ତ ତଥ୍ୟ ମିଳିପାରୁନି, ଯାହାଦ୍ୱାରା କି କରୋନାକୁ ସମୂଳେ ମୂଳପୋଛ କରିବା ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। ଆଉ ଏହାରି ଭିତରେ ବିଶେଷଜ୍ଞଙ୍କ ନୂଆ ନୂଆ ଚେତାବନୀ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁନି? ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଦେଖନ୍ତୁ ଆମେ ରୋଗର ଯଦି ଡିଟେଲ ନ ଜାଣିପାରିବା ତାହେଲେ ତା ବିରୁଦ୍ଧରେ ଗୋଟେ ନିର୍ଦ୍ଦିଷ୍ଟ ମେଡିସିନ ତିଆରି କରିବା ଅଥବା ତା ବିରୁଦ୍ଧରେ ଗୋଟେ ଭ୍ୟାକ୍ସିନ ତିଆରି କରିବା ନିଶ୍ଚୟ ରୂପେ ଗୋଟେ କାଠିକର ପାଠ ହେବ। ଗତକାଲି ଯୋଉ ଆପଣ ମାନେ ଯୋଉ କହୁଥିଲେ ଆପଣ ସ୍କଟ ଗଡଲିପ୍, ଯେ କି ବିଗତ ଯୋଉ FDA ର କମିଶନର ଥିଲେ, ସେ ତ ଆଉ ଗୋଟେ 2ଟା ତଥ୍ୟ ବି କହିଲେ। ଯଦି ଆମେ November 2019 କଥା ଆଲୋଚନା କରିବା, ସେତେବେଳେ May 2019ରେ ହିଁ ସେଇ ପର୍ଟିକୁଲାର ୱୁହାନ ଲ୍ୟାବର 2-3 ଜଣ ଯୋଉ ସାଇଣ୍ଟିଷ୍ଟ ରହିଥିଲେ ସେମାନେ ସେଇଭଳି ଲକ୍ଷଣରେ ଆକ୍ରାନ୍ତ ହୋଇଥିଲେ, ଗୁରୁତର ଧରଣର ରୋଗରେ ମଧ୍ୟ ଶିକାର ହୋଇଥିଲେ ଏବଂ ଯୋଉଥିରେ କି ସେମାନେ ହସ୍ପିଟାଲାଇଜ୍ ମଧ୍ୟ ହୋଇଥିଲେ, ଯୋଉ ତଥ୍ୟ କି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚୟ ରୂପେ ଯୋଉ ଏଇ ଯୋଉ ଅର୍ଗାନାଇଜେସନ ଗୁଡା ରହିଛି ତାହାର ଇଣ୍ଡିପେଣ୍ଡେନ୍ସ ଉପରେ ବହୁତ ବଡ଼ ମାନେ ପ୍ରଶ୍ନଟେ ଉଠୁଛି। ଦ୍ୱିତୀୟତଃ ଆମେ କହିବା ଯଦି ଚାଇନା କଥା ଦେଖିବା, ଦେଖନ୍ତୁ ବର୍ତ୍ତମାନ ସାରା ବିଶ୍ୱର ଆମର ତଥ୍ୟ ସାମ୍ନାକୁ ଆସୁଛି, କେତେ ଲୋକ ଆକ୍ରାନ୍ତ ହେଉଛନ୍ତି, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଚାଇନା ଏଭଳି ଗୋଟେ ଦେଶ ଦେଖିବେ ଯୋଉଥିରେ କି କିଛି ବି ତଥ୍ୟ ସାମ୍ନାକୁ ଆସୁନାହିଁ। ପ୍ରଥମ ଲହଡ଼ରେ ଦେଖିଲେ କେବଳ ସେ ଯୋଉ ହୁବେଇ ପ୍ରୋଭିନ୍ସ ମାତ୍ରାରେ ହିଁ ଲୋକେ ସୀମିତ ହୋଇ ରହିଲେ, ଚାଇନାର ଅନ୍ୟ କୋଉ ଅଞ୍ଚଳରେ ଏତେ ମାତ୍ରାରେ ବ୍ୟାପିଲା ନାହିଁ, ଯଦିଓ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଏହା ବହୁତ ଦ୍ରୁତ ଗତିରେ ମାଡ଼ିଗଲା। ଏବଂ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ ଦ୍ୱିତୀୟ ଲହଡ଼ିର ସମ୍ମୁଖୀନ ରହିଛି, ଚାଇନାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ନାହିଁ। କିଛି ଦିନ ତଳେ ଦେଖିବେ ଚାଇନା ତାର 3 ଚାଇଲ୍ଡ ଚିଲଡ୍ରେନ୍ ପଲିସି ମଧ୍ୟ ମାନେ ଆକ୍ସେପ୍ଟ କଲା, କୁହାଯାଉଛି ପ୍ରୋବାବ୍ଲି ତାଙ୍କର ବହୁ ସଂଖ୍ୟାରେ ଲୋକେ ବି ମୃତ୍ୟୁବରଣ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଦୁଇଟା କଥା ସାମ୍ନାକୁ ଆସୁଛି। ଚାଇନା ତ ପ୍ରକୃତ ତଥ୍ୟ ଜାଣିଛି କେମିତି ବ୍ୟାପିଲା, ସେଇଥିପାଇଁ ବୋଧ ହୁଏ ସିଏ ତାର ନିଜ ଦେଶର ଲୋକଙ୍କୁ ବଞ୍ଚାଇବା ପାଇଁ ଉପଯୁକ୍ତ ଭ୍ୟାକ୍ସିନ୍ ବାହାର କରିସାରିଥିବ ବା ଉପଯୁକ୍ତ ରାସ୍ତା ବି ବାହାର କରିସାରିଥିବ। ଏକ ନାହିଁ ତ କିଛି ସ୍ଥିତି ଏବେ ବି କଣ୍ଟ୍ରୋଲ ନଥିବ, କାହିଁକି ନା ଆମେ କିଛି ଜାଣିପାରୁନୁ କି ଯେ ସେଠାରେ କ'ଣ ଘଟୁଛି କ'ଣ ନାହିଁ। କିନ୍ତୁ କଥା ହେଉଛି କି ଯେ ଚୀନ ଯଦି ଆଗକୁ ସହଯୋଗ ନ କରିବ ପୁରା ବିଶ୍ୱ ତ ବର୍ବାଦ ହୋଇଯିବ। ନିଶ୍ଚୟ ରୂପେ ମାନେ ବର୍ତ୍ତମାନ ଦେଖନ୍ତୁ ଆମେ ପୁରାପୁରି ଚୀନର ଯୋଉ ପଲିଟିକାଲ ଯୋଉ ଷ୍ଟ୍ରକ୍ଚର ଅଛି ସମସ୍ତଙ୍କୁ ବି ନିନ୍ଦା ନ କରି, ମୁଁ ଭାବୁଛି ବର୍ତ୍ତମାନ ଆମେ କୌଣସି ଦେଶର ନାଁ ଉଚ୍ଚାରଣ ନ କରି ଆମକୁ ଧରିବାକୁ ପଡିବ ଏହାର ଅରିଜିନ। ଯଦି ସେହି ପ୍ରକ୍ରିୟାରେ କିଏ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାଙ୍କୁ ନିଶ୍ଚୟ ରୂପେ ଦଣ୍ଡ ମିଳିବା ଦରକାର। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆମର ଯୋଉ କିଛିଟା ମାନେ ରାଜନୈତିକ ସ୍ୱାର୍ଥ ରହୁଛି, ପଲିଟିକାଲ ମାନେ ଆମର ନିଜ ବ୍ୟକ୍ତିଗତ ସ୍ୱାର୍ଥ କିଛି ରହୁଛି, ଯାହାଦ୍ୱାରା କି କିଛି ଲୋକେ ଚାଇନା ସପୋର୍ଟରେ ବି ମଧ୍ୟ ଲୋକଙ୍କର କିଛି ମତାମତ ରହିଛି। ତେଣୁ ଯେହେତୁ ବର୍ତ୍ତମାନ ସମଗ୍ର ମାନବ ଜାତି ଗୋଟେ କହିପାରିବା ଆମେ ଗୋଟେ ଯୋଉ ଡେଞ୍ଜରସ ଜୋନ୍ ମଧ୍ୟକୁ ଆସିଯାଇଛନ୍ତି, ତେଣୁ ସମସ୍ତେ ଆମର ସେଇ ପାତରଅନ୍ତରକୁ ଦୂରେଇବାକୁ ପଡିବ ଏବଂ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, କାରଣ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଉପରେ ବି ବହୁ ଲୋକଙ୍କର ଭରସା ଏତେ ମାତ୍ରାରେ ଯେହେତୁ ହଉନାହିଁ, ୟୁନାଇଟେଡ୍ ନେସନ୍ସ କଥା କୁହନ୍ତୁ କିମ୍ବା ଆମର ଯୋଉ ସିକ୍ୟୁରିଟି କାଉନସିଲ୍ରେ ଯୋଉ 5ଟି ଦେଶ ରହିଛନ୍ତି, ଆଟଲିଷ୍ଟ ସେଇ ଦେଶର ଯଦି ସାଇଣ୍ଟିଷ୍ଟ ମାନେ ଏହି ପ୍ରକ୍ରିୟାରେ ସାମିଲ ହୁଅନ୍ତେ ତାହେଲେ ସମସ୍ତଙ୍କ ଭରସା ମଧ୍ୟ ଆସନ୍ତା ଏବଂ ଆମେ ଗୋଟେ ସଠିକ୍ କାରଣରେ ପହଞ୍ଚି ପାରନ୍ତେ। ମୁଁ ଗତକାଲିର ଗୋଟେ ଛୋଟ ଏକ୍ସାମ୍ପଲ୍ଟେ ଦେବାକୁ ଚାହିଁବି। ଗୋଟେ ଜଣେ
क्रिस्टन पांठागानी नामक जे ट्विटर जे जे पीएचडी बायोलॉजी स्टूडेंट रही यूके रु से गोटे ट्विट करते गोटे रिसर्च रही जो कहते कि गोटे जो स्पाइक प्रोटीन जो थे जहाँकि कोरोना भाईरस पृष्ठ में अवस्थित था शरीर नाना कोष को संलग्न हुए से गोटे कहते रोलिंग विंडो ऑफ 6 अमीनो एसिड्स मान 6 अमीनो एसिड अच्छी जोटा कि मानने कोरोना भाईरस भयावहता को अधिक मात्रा रे वृद्धि करिथाय एवं सेमाने गोटे विशेष कर स्टडी रे जणैछन्ती सेथिरे लगातार 4 अमीनो एसिड पॉजिटिव चार्ज रे रहिछि साधारणतः नेचर आलोचना आगु करबा अपन को टिक्के अटकाइबा को चाहिबे वर्तमान डॉक्टर शंकर रामचंदानी असिस्टेंट प्रोफेसर भीमसार आम सहित जोड़ी हो गलेनी डॉक्टर रामचंदानी जदे देखिबा कि जे कोविड 19 उत्पत्ति रो खोज एबे बहुत जरूरी कहीं ना विशेषज्ञ चेतावनी जदि तार खोज न करा जाए उत्पत्ति रो ताहले आसी पारे कोविड 26 आउ 32 जाके कोविड 19 थारु अत्यधिक मारात्मक हेबो डेफिनेटली वर्तमान जो सिचुएशन रे वर्तमान जो कोविड अमर कोविड देखंत प्रथम हुए गला द्वितीय अब केतरा देश मन के तृतीय अब जो आरंभ रे भारत रे मते ता जसेष संभावना रही छी आपन जदि जगे वायरोलॉजिस्ट हिसाब रे ताकि जदि सिजि पर माने ऑनेस्ट ने ताहले जानत पाइए जे वायरस एते म्यूटेंट माने पूर्ववर्ती जो थला साफ देखंत मैथ्स बा साफ देखंत एई कोरोना वायरस किंतु 2012 पर पाखापाखि 7 वर्ष दीर्घ समय लगला आउ 2012 11 आउ जो कोई कंपेयर ही करिए ताले ता इन्फेक्टिविटी सेते न थिला जदे भी गुटे एरिया रे बा एरिया संक्रमित करला त सेते तर इन्फेक्टिविटी न थिला यूजली वायरस प्रोटीन ता बा वायरस सेते बेले एकि आरएनए वायरस म्यूटेशन ता लागि ता निरिया प्रक्रिया माने एंजाइम ता प्रक्रिया माने मास को 3 रु 4 म्यूटेशन हबा स्वाभाविक किंतु या क्षेत्र रे जो माने 10 रु 15 म्यूटेशन पार मोर देखा गुरानी माने आउ डिफरेंट स्ट्रेन अपन देखत को छथि रिसेप्शन हो ब्राजिलियन स्ट्रेन हो तापर अपन कोरो आसला साउथ अफ्रीका स्ट्रेन हम इंडिया रे मध्ये N440 के एवं परवर्ती समय रे डबल ट्रिपल म्यूटेंट स्ट्रेन गुडा आसला सीधा सिस्टे सहज जनरल वायरस के लिए स्टडी करिवा जने वायरोलॉजी टीम से एनालिसिस करिवे से माने कोन से दिया हमरा जो इके स्टडी निकला से माने भी कोन से दिजे ए वायरस से इतने शीघ्र ए 2012 रात्रि 2019 ने आ 2020 से पूरी 21 ये बोली खबर है कि निरंतर प्रक्रिया में एक से शीघ्र म्यूटेशन करती डेफिनेटली किसी रहस्य रही थी कारण अपन जो सार कहूं थे कि 6 अमीनो एसिड से 6 अमीनो से 4 अमीनो से पॉजिटिव भी आ सकती जोटा कि प्रायतः वही कोविड-19 वायरस से देखा जाए नहीं से दृष्टि में ये वायरस का जेतु अति शीघ्र म्यूटेशन परिवर्तन करती और इन्फेक्टिविटी हाईली बढ़ जाती परवर्ती समय में कही हेबन कारण म्यूटेशन हेले दुई प्रकार चेंजेस घटी पारे गोटे इन्फेक्टिविटी बा ट्रांसमिटिव तार प्रभाव पड़ पार कि तार फैटिलिटी बा मृत्यु हार मध्य प्रभाव पड़े वर्तमान पर्यंत जहाँ आकलन एनालिसिस करा जाइछि इन्फेक्टिविटी पे तार माने रोल रहिछि किंतु ए जो 2023 हो बा 2026 रे जदि आमे तार उत्पत्ति स्थल को न धरिबा कारण या 1-2 आरंभ होला लैब रे गोटे एक्सीडेंट घटिला किंबा जाणी करि हेला सेटा वर्तमान पर्यटन रहस्य रही है जो डब्ल्यूएचओ से इंटरवेंस कर टीम जाता से मैंने कहल अनुसार से कौन तथ्य पाइले ना कि डब्ल्यूएचओ रहा इंक्लाइनेसन समस्ते जानते चाइना प्रति थी तेनालीर गोटे विश्वास करवा गोटे डेफिनेटली शंकार विषय मैंने कहने तेणु गोटे इंडिपेंडेंट बॉडी या रिसर्च करवा निहाती आवश्यक एनालिसिस कर आवश्यकता रही तथ्यटा जी जा नपरिया निहाती भाव में जहाँ डब्ल्यूएचओ मैंने आम जो लानसेट पत्रिका गोटे बाहर चलिए जदि यार उत्पत्ति स्थल को आ तार कारण को जी जाना न जाए तले परवर्त समय रे एही कोविड 19 2023 कोविड 19 हेबो 2026 सेई परे एवं तार मृत्यु हार हेतु तार जेनेटिक के परिवर्तन को जी निरंतर भाबे आइदर से माने यात्रोजेनिक बा डीजे तैयारी करू छन कि बायो परिवार यूज करू छन किंबा एक्सीडेंट होला सेटा होची वर्तमान रहस्य तेनु ए रहस्य रो रहस्य को जानिबा नितांत आवश्यक निश्चिंत भाव जदि बेल था कोविड 19 रो उत्पत्ति विषय संधान न करा जाए तबे आग को स्थिति जटिल हेबो डॉक्टर सुनील पूर्व जो तथ्य आप दे बहुत गुरुत्वपूर्ण तथ्य जेहेतु डॉक्टर रामचंदानी जोड़ी गले से टे अटकली आपको आउ थे डिटेल्स देते तथ्य निश्चय रूपे डॉक्टर रामचंदानी भी बहुत बढ़िया बढ़िया कथा दर्शक मानक कहले मुझे कह चाहूँगी जो क्रिस्टन पांठागानी नामक जो पीएचडी बायोलॉजी जो रही यूके रे से गत काली गोटे ट्विट रे गोटे रिसर्च आर्टिकल को कोट कर जो थे कह जाए कि गोटे स्पाइक प्रोटीन जहाँकि कोविड भाइरस पृष्ठ भाग एवं आम नाना शरीर कोष को संलग्न होता है से रोलिंग विंडो ऑफ 6 अमीनो एसिड्स मानने टोटल स्पाइक प्रोटीन रे 1200 रु 1300 अमीनो एसिड थाए से 6 अमीनो एसिड अच्छी जोटा कि क्रिटिकल
ଫର ଇଟ୍ସ ଆଟାଚମେଣ୍ଟ ଟୁ ସେଲ୍ସ, ମାନେ ଆମର ଶରୀରରେ କୋଷକୁ ସଂଲଗ୍ନ ହେବା ପାଇଁ ଏହା ମୁଖ୍ୟତଃ ରେସ୍ପନ୍ସିବଲ୍ ରହିଥାଏ। ଏବଂ ଏଥିରେ କୁହାଯାଇଛି ଯେ ତାଙ୍କ ରିସର୍ଚ୍ଚ ଅନୁସାରେ ସେଇ 6ଟି ଆମିନୋ ଏସିଡ୍ରୁ ଚାରିଟି ଆମିନୋ ଏସିଡ୍ର ପଜିଟିଭିଟି ଚାର୍ଜଟାକୁ ବହୁ ମାତ୍ରାରେ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଏହି ପଜିଟିଭ ଚାର୍ଜ ଯୋଗୁଁ ସେମାନେ ବହୁ ଅଧିକ ମାତ୍ରାରେ ଲୋକଙ୍କ ଶରୀରକୁ ଆକ୍ରାନ୍ତ କରିପାରନ୍ତି, ଅଧିକ ସହଜରେ ଟ୍ରାନ୍ସମିଟ୍ ମଧ୍ୟ ହୋଇପାରନ୍ତି, ଯୋଉଟା କି କ୍ଲିଅର କଟ୍ ଇଣ୍ଡିକେସନ ହେଉଛି ହ୍ୟୁମାନ ଜେନେଟିକ୍ ରିଷ୍ଟ୍ରକ୍ଚରିଂ। ମାନେ ଆମର ଯୋଉ ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ମାନେ ହ୍ୟୁମାନ ଇଣ୍ଟରଭେନ୍ସନରେ କରାଯାଇଛି, ଏବଂ ତାର ଗୋଟେ ଯୋଉ ଗେନ୍ ଅଫ ଫଙ୍କସନ୍ ମ୍ୟୁଟେସନ୍ କୁହାଯାଏ, ଏହି କିଛିଟି ଯୋଉ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ତାହାର କାର୍ଯ୍ୟକଳାପ ବହୁ ମାତ୍ରାରେ ବୃଦ୍ଧି ଘଟିଥାଏ ଏବଂ ତାହା ବହୁ ସଂଖ୍ୟାରେ ଲୋକଙ୍କୁ ମାନେ ସଂକ୍ରମିତ ମଧ୍ୟ କରିଥାଇ ପାରେ। ତେଣୁ ଏମିତି ବହୁତ ଗୁଡ଼ାଏ ଚାଞ୍ଚଲ୍ୟକର ତଥ୍ୟ ଆସି ପହଞ୍ଚୁଛି। ବର୍ତ୍ତମାନ ଯେହେତୁ ଲୋକେ ଚାଇନା ନ ଯାଇକରି ଦୂରରୁ ଏତେ ସବୁ ତଥ୍ୟ ଯଦି ଦେଲେଣି, ଆମେ ଚାଇନାକୁ ଯାଇକରି ତାଙ୍କ କୋପରେସନରେ ସେ ଲ୍ୟାବ୍ କଥା କୁହନ୍ତୁ, ୱେଟ୍ ମାର୍କେଟ କଥା କୁହନ୍ତୁ, ବିଶେଷ କରି ଯୋଉ ଦୁଇଟି ଜନ୍ତୁ କଥା ଯୋଉ ବାରମ୍ବାର କୁହାଯାଉଛି, ଗୋଟେ ବାଦୁଡ଼ି ତଥା ଆମର ଯୋଉ ବଜ୍ରକାପ୍ତା, ତାହାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ, ଜେନେଟିକ୍ ମ୍ୟାପିଂ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ଜାଣିପାରିବା ଏହି ଭାଇରସର ସଠିକ୍ ଉତ୍ପତ୍ତିଟି କ'ଣ। ନିଶ୍ଚୟ ଡକ୍ଟର ରାମଚନ୍ଦ୍ରନି, ଯଦି ଦେଖିବା ଯୋଉ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତା ଦେହରେ ଗୋଟେ ତଥ୍ୟ ଆସିଛି କି ଯେ ଯଦି COVID-19ର ସଠିକ୍ ଅନୁସନ୍ଧାନ ନ କରାଯାଏ, କେବଳ କରୋନା ନୁହେଁ, ଆଗକୁ ବିଶ୍ୱରେ ଅନେକ ପ୍ରକାର ମହାମାରୀ ମଧ୍ୟ ଦେଖାଯିବ। ଡେଫିନେଟଲି ଯେମିତି ସାର୍ ବି କହୁଥିଲେ, ବର୍ତ୍ତମାନ ସମୟ ହଉଛି ଯେ ତା ଯେ ଭାଇରସର ଉତ୍ପତ୍ତି, କାରଣ ଭାଇରସର ଉତ୍ପତ୍ତି ଜାଣିଲେ ଆମେ ଜାଣିପାରିବା ଯେ କିଭଳି ଭାବେ ତାର ଯଦି ଆମେ ଜେନେଟିକ୍ ସିକ୍ୱେନ୍ସିକୁ ଯିବା, ସେ ଭାଇରସର ଜେନେଟିକ୍ ସିକ୍ୱେନ୍ସି ବା ଜେନେଟିକ୍ ସ୍ପନ୍ସରିଅମ୍ ଯାହାକୁ ଆସିଛି, ଆମେ ଯଦି ଯିବା ଆଉ ସେ ତଥ୍ୟକୁ ଟେଲି କରିବା, ଯେଉଁ ଲ୍ୟାବ୍ରୁ ମାନେ ଆମେ ସଷ୍ଟା କରୁଛୁ, କିନ୍ତୁ ସେମିତି ସୁଯୋଗ ଦିଆଯାଉନି, ସେମିତି ମାନେ କଣ୍ଟ୍ରି ମାନେ ସେଠି ଯଦି ଲିବରାଲ ନ ହେବେ ଏବଂ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ନ କରିବେ, କହି ହେବ ନାହିଁ କି ଚାଇନା ହଉ କା ଅନ୍ୟ କଣ୍ଟ୍ରି ହଉ, ଯଦି ସେମାନେ ସେଭଳି କରିବେ ବୋଲେ ଇତିହାସ ପ୍ରମାଣିତ ଯେ ଯିଏ ଯେମିତି କରିବ ତା ଫଳ ନିଜେ ନିଶ୍ଚୟ ମଧ୍ୟ ଭୋଗିବ। ଚାଇନା ୟୁକେ ମଧ୍ୟ ୟୁଏସଏ ମଧ୍ୟ ସେମିତି ପଦକ୍ଷେପ ନେଇପାରେ, କହି ହେବ ନାହିଁ। ତ ବର୍ତ୍ତମାନ ଯାହା ବି ହଉ, ଚାହେ ୟୁଏସଏ ହଉ ଚାହେ ଚାଇନା ହଉ, ଯଦି ସମସ୍ତେ ଯଦି ନିଜ ନିଜ ସ୍ୱାର୍ଥ ପାଇଁ ଏଇ ଭାଇରସକୁ ଯଦି ବାୟୋ ପରିବାରରେ ୟୁଜ୍ କରିବେ ଏବଂ ତା ଜେନେଟିକରେ ଚେଞ୍ଜେସ୍ କରିବେ, ଜେନେଟିକ୍ ଇଞ୍ଜିନିୟରିଂ ମାଧ୍ୟମରେ, ତାହେଲେ ତାହା କାହାର କ୍ଷତି କରୁ ନ କରୁ ସମଗ୍ର ମାନବ ଜାତିର କ୍ଷତି କରିବ। ଏବଂ ଅଲଟିମେଟଲି, କାରଣ ଏଇଟା ହେଉଛି ଗୋଟେ ଓପନ୍ ସ୍ପେସ୍, ୱାର୍ଲଡ ହେଉଛି ଗୋଟେ ଓପନ୍ ସ୍ପେସ୍, କେବଳ ଚାଇନା କହିପାରିବନି କି ମୋର ରେଷ୍ଟ ଅଫ୍ ଦ କଣ୍ଟ୍ରି ଇନଫେକ୍ଟେଡ୍ ହଉ, ମୋର କିଛି ହେବ ନାହିଁ, ସେଟା ଭୁଲ, ଆଜି ନହେଲେ କାଲି ତାକୁ ମଧ୍ୟ ସପୋର୍ଟ କରିବାକୁ ପଡିବ। ତେଣୁ ମାନବିକତାର ଯେତେବେଳେ ପ୍ରଶ୍ନ ଆସୁଛି, ସେଇ ସମୟରେ ସମସ୍ତେ ମିଶି ବର୍ତ୍ତମାନ ଏହାର ଉତ୍ପତ୍ତି ଉପରେ ନିଶ୍ଚୟ ଗଭୀର ଆନାଲିସିସ୍ କରିବାର ସମୟ ଆସିଛି, ଏବଂ ତଥ୍ୟକୁ ଆଦାନ ପ୍ରଦାନ କରିବା ସମୟ ଆସିଛି, ତଥ୍ୟ ଲୁଚାଇବାର ସମୟ ନୁହେଁ। ଯଦି ବି ଆକ୍ସିଡେଣ୍ଟ ଘଟିଗଲା କିଛି, ତାକୁ ଯଦି ସେ ତଥ୍ୟକୁ ଯଦି ଚାଇନା ଦେଇଦିଏ, ତାହେଲେ ତା ଉପରେ ଅନ୍ୟାନ୍ୟ କଣ୍ଟ୍ରି ମଧ୍ୟ ମିଶି କେମିତି ଆଗରୁ ବାୟୋସେଫ୍ଟି ଲେଭେଲକୁ ଆହୁରି ସୁଦୃଢ଼ କରାଯିବ, ତା ଲେଭେଲକୁ କେମିତି ବାୟୋସେଫ୍ଟି ଲେଭେଲକୁ ଆହୁରି ମାନେ ମଜବୁତ କରାଯିବ, ସେଥିରେ ପଦକ୍ଷେପ ନିଆଯିବ। ତ ଡେଫିନେଟିଭଲି ବର୍ତ୍ତମାନ ଏହି ସମୟରେ ଯଦି ନ କରାଯାଏ, କେବଳ ଏଇ କରୋନା କଥା ନୁହେଁ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ଭାଇରସ ଅଛନ୍ତି, ଅନ୍ୟାନ୍ୟ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ବାୟୋ ଉପରେ ୟୁଜ୍ କରାଯାଇପାରିବ। ତ ବର୍ତ୍ତମାନ ମାନବ ସମାଜ ପାଇଁ ଯେହେତୁ ଗୋଟେ ସଙ୍କଟର ସମୟ, ଏହି ସମୟରେ ନିହାତି ଭାବରେ ମାନବିକତାକୁ ପ୍ରାଧାନ୍ୟ ଦେଇ ବୈଷୟିକ ବିଜ୍ଞାନର ସହାୟତାରେ ବା ଆମର ଯେଉଁ ଜେନେଟିକ୍ ଇଞ୍ଜିନିୟରିଂ ମାଧ୍ୟମରେ ତଥ୍ୟକୁ ସାମ୍ନାକୁ ଆଣିବା ନିହାତି ଆବଶ୍ୟକ, ଆଉ ଏଥିରେ ସବୁ ରାଜ୍ୟ ସବୁ ଦେଶ ଗୁଡାକ ସହଯୋଗ କରିବା ନିହାତି ଆବଶ୍ୟକ। ନିଶ୍ଚୟ ଭାବେ ସବୁ ଦେଶ ମଧ୍ୟ ଏକାଠି ହେବା ଆବଶ୍ୟକ ଏବଂ COVID-19ର ଉତ୍ପତ୍ତିର ଖୋଜକୁ ଜୋରଦାର କରିବା ଆବଶ୍ୟକତା ରହିଛି। ଡକ୍ଟର ସୁନୀଲ, ଯଦି ଦେଖିବା ଯୋଉ ଭାଇରସ ଧୀରେ ଧୀରେ ଦୁର୍ବଳ ହୁଏ, କିନ୍ତୁ କରୋନା ଭାଇରସ ତ ଦୁର୍ବଳ ପରିବର୍ତ୍ତେ ଧୀରେ ଧୀରେ ଆହୁରି ସକ୍ରିୟ ହେଉଛି, ନୂଆ ନୂଆ ମ୍ୟୁଟାଣ୍ଟ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସୁଛି, ଏବେ ପୁଣି ଭାରତରେ ଡେଲ୍ଟା ନାମରେ ଗୋଟେ ଭାରିଏଣ୍ଟ ସାମ୍ନାକୁ ଆସିଲାଣି, ଏହା କେତେ ବିପଦ? ଦେଖନ୍ତୁ, ଆକ୍ଚୁଆଲି ଭାଇରସରେ ଯୋଉ ରୂପରେଖରେ ପରିବର୍ତ୍ତନ ଘଟିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆମେ ବାରମ୍ବାର କହିଆସିଛେ, ଏବେ ନାନା ଏକ୍ସପର୍ଟ ବି ଆପଣଙ୍କ ଫୋରମରେ କହିଛନ୍ତି, ଯୋଉଟାକୁ ଆମେ କହିଥାଉ ମ୍ୟୁଟେସନ। ଆମେ ଆମେ ତିନୋଟି ଭାଇରସ କଥା ମୁଁ କହିବାକୁ ଚାହିଁବି। ପ୍ରଥମତଃ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯାହାକି କମନ୍ କୋଲ୍ଡ ଅଥବା ଫ୍ଲୁ ଘଟାଇଥାଏ, ତାହା ପ୍ରତ୍ୟେକ ବର୍ଷ ନିଜର ଆଣ୍ଟିଜେନିକ୍ ସିଫ୍ଟ ତଥା ଆଣ୍ଟିଜେନିକ୍ ଡ୍ରିଫ୍ଟ ନାମକ ଦୁଇଟି ପ୍ରକ୍ରିୟା ଯୋଗୁଁ ବହୁ ମାତ୍ରାରେ ନିଜ ରୂପରେ ପରିବର୍ତ୍ତନ ଘଟାଇଥାଏ। ଅନ୍ୟଆଡୁ ଯଦି ଆମେ ଦେଖିବା ମିଜିଲ୍ସ ଭାଇରସ, ଯୋଉଟା ମିଳିମିଳା ମିଳିମିଳାର ଯୋଉ ଭାଇରସର ରୂପରେଖରେ ଏତେ ମାତ୍ରାରେ ପରିବର୍ତ୍ତନ ଘଟୁନାହିଁ, ତେଣୁ ଦେଖିବେ ଇନଫ୍ଲୁଏଞ୍ଜା ଭାଇରସର ଭ୍ୟାକ୍ସିନ୍ଟା ପ୍ରତ୍ୟେକ ବର୍ଷ ଆନୁଆଲ୍ ସଟ୍ ନେବାକୁ ପଡ଼େ, କିନ୍ତୁ ମିଜିଲ୍ ଭାଇରସର ଭ୍ୟାକ୍ସିନ୍ଟା 30 ବର୍ଷ ହେଲାଣି, କିନ୍ତୁ ସେହି ପ୍ରଥମ ଥର ବି ଯୋଉ ଭ୍ୟାକ୍ସିନ୍ଟା ସାମ୍ନାକୁ ଆସିଲା ବର୍ତ୍ତମାନ ସୁଦ୍ଧା ତାହା ସହାୟକ ହୋଇ ରହିଛି। କିନ୍ତୁ କରୋନା ଭାଇରସ ହେଉଛି ସମୱେର୍ ଇନ୍ ବିଟୁଇନ୍। ଆପଣ ଦେଖିବେ ପୂର୍ବ ଅବସ୍ଥାରେ SARS, SARS ଯୋଉ ସିଭିୟର୍ ଆକ୍ୟୁଟ୍
ରେସ୍ପିରେଟରୀ ସିଣ୍ଡ୍ରୋମ ଘଟାଇଥିଲା ଚାଇନାରେ, ତାହା ପରବର୍ତ୍ତୀ ଅବସ୍ଥାରେ ଏମଇଆରଏସ୍ ଯୋଉ ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ ଘଟାଇଥିଲା। କିନ୍ତୁ ନିଶ୍ଚୟ ରୂପେ ଆପଣ ଯେମିତି କହି ରଖିଲେ, ଆମ ମନରେ ବି ଗୋଟେ ସନ୍ଦେହ ଆସୁଛି ଯେ ଏହି ଭାଇରସଟା ଏତେ ଉଗ୍ର କାହିଁକି, କାରଣ ସେ ଯୋଉ ଗତଥର ଯୋଉ କରୋନା ଭାଇରସର ଦୁଇଟି ଯୋଉ ମହାମାରୀ ଥିଲା ସାର୍ସ ତଥା ଏମଇଆରଏସ୍, ଏତେ ମାତ୍ରାରେ ମାନେ ବ୍ୟାପକ ହୋଇନଥିଲା। ବର୍ତ୍ତମାନ ବହୁ ମାତ୍ରାରେ ବ୍ୟାପକ ହେଉଛି, ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଘଟୁଛି, ନୂଆ ଭାଇରସ ଯୋଉ ନୂଆ ଭ୍ୟାକ୍ସିନ୍ ସବୁ ସାମ୍ନାକୁ ଆସୁଛି ତାହା ବିରୁଦ୍ଧରେ ଗୋଟେ ଇମ୍ୟୁନ୍ ଏସ୍କେପ୍ ମେକାନିଜମ୍ ଦ୍ୱାରା ନିଜର ଉପାଦେୟ ମାନେ ନିଜର ଯୋଉ ବଳଟାକୁ ଆହୁରି ବୃଦ୍ଧି କରି ଚାଲିଛି। ତେଣୁ ଗୁଡ଼ାଏ ପ୍ରଶ୍ନର ତ ଉତ୍ତର ନାହିଁ, ତେଣୁ ଏଥିପାଇଁ କୁହାଯାଉଛି ପ୍ରୋବାବ୍ଲି ଆମକୁ ଚାଇନାର ଅରିଜିନ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଆଜି ଯୋଉ ଦେଖିବେ ଆପଣ ଯୋଉ ନ୍ୟୁଜ୍ ଆସି ପହଞ୍ଚିଛି, H1N3 ନାମକ ଗୋଟେ ଇନ୍ଫ୍ଲୁଏଞ୍ଜା ଭାଇରସ ମଧ୍ୟ ତାଙ୍କର ନ୍ୟାସନାଲ ହେଲ୍ଥ କମିଶନ ଗୋଟେ କେସ୍ ସାମ୍ନାକୁ ଆଣିଛନ୍ତି, ଯୋଉଥିରେ ଗୋଟେ 48 ବର୍ଷର ବୟସର ଲୋକେ ଜଣେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗୋଟେ ପ୍ରିଡୋମିନେଣ୍ଟଲି ଗୋଟେ ବାର୍ଡ ଫ୍ଲୁ ମାନେ ପକ୍ଷୀମାନଙ୍କ ଦେହରେ ଫ୍ଲୁ ଘଟାଉଥିବା ରୋଗ, ଯାହାକି ବର୍ତ୍ତମାନ ମନୁଷ୍ୟଙ୍କ ଦେହରେ ମଧ୍ୟ ଦେଖାଗଲାଣି। ଯଦିଓ ସେମାନେ କିଛି ତଥ୍ୟ ଦେଇଛନ୍ତି ଯେ ଏଥିରେ କିଛି ଏତେ ମାତ୍ରାରେ ମାନେ ଭୟାବହତା ନାହିଁ କିମ୍ବା ଲୋକମାନଙ୍କୁ ବ୍ୟାପି ଯାଉ ନାହିଁ, କିନ୍ତୁ ବର୍ତ୍ତମାନ ଚାଇନା କୁହନ୍ତୁ, ମୁଁ ତ କହିବାକୁ ଚାହିଁବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ବର୍ତ୍ତମାନ ସନ୍ଦେହର ଘେରରେ। ଯୋଉ ଆପଣ ଡେଲ୍ଟା କଥା କହିଲେ, ସେ ଯୋଉ କ୍ଲାସିଫିକେସନ ହେଇଛି ଆଲଫା ବିଟା ଗାମା ଡେଲ୍ଟା, ଆଲଫାଟା କୁହାଯାଉଛି ୟୁକେ, ତା ଛଡ଼ା ଡେଲ୍ଟା କୁହାଯାଉଛି ଆମର ଭାରତ, ତା ଛଡ଼ା ସାଉଥ ଆଫ୍ରିକାନ ଏବଂ ବ୍ରାଜିଲ ଷ୍ଟ୍ରେନକୁ ମଧ୍ୟ କାପା ଡେଲ୍ଟା କାପା ଗାମା ନାମକ ନାଁଟା ଦିଆଯାଇଛି। କିନ୍ତୁ ଅନଫର୍ଚୁନେଟଲି ଆଜି ଆମର ସମସ୍ତଙ୍କ ମନରେ ଆଲୋଚନା, ଯୋଉଠି ଉତ୍ପତ୍ତି ହେଇଛି ଚାଇନା, ସେଇ ଭାଇରସର ନାଁ କାହିଁକି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ରାଦର ଆମେ ଯଦି ଆଲଫାବେଟିକାଲି ଦେଖିବା, ଆଲଫା ହଉଛି ପ୍ରଥମ ଲକ୍ଷର, ତେଣୁ ଆଲଫା ସୁଡ୍ ହାଭ୍ ବିନ୍ ଚାଇନା, କିନ୍ତୁ ଆଲଫା ଦିଆଯାଇଛି ୟୁକେରେ, ଆଉ ଚାଇନାରେ ଉତ୍ପତ୍ତି ହୋଇଥିବା ନା ଭାଇରସର ନାଁ କିଛି ଦିଆଯାଇ ନାହିଁ। ତେଣୁ ଉଭୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତଥା ଚାଇନା, ମୁଁ ତ ବ୍ୟକ୍ତିଗତ ସ୍ତରରେ କହିବି, ଉଭୟ ସନ୍ଦେହର ଘେରରେ ରହିଛନ୍ତି। ତେଣୁ ଆହୁରି ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚ ଦରକାର, ୟୁନାଇଟେଡ୍ ନେସନ କଥା କୁହନ୍ତୁ, ସିକ୍ୟୁରିଟି କାଉନସିଲର ମେମ୍ବର କଥା କୁହନ୍ତୁ, ଏମର୍ଜିଂ ନେସନ୍ସ କଥା କୁହନ୍ତୁ, କିଛି କିଛିଟା ନିଶ୍ଚୟ ଇଣ୍ଡିପେଣ୍ଡେଣ୍ଟ ସର୍ଭେର ଯିବା ଦରକାର, ଯୋଉଥିରେ କି ଚାଇନାର ଯଦି କିଛି ବି ଯଦି ଭୁଲ ଆଜ୍ଞା, ଯେତେବେଳେ ଗତ ବର୍ଷ ଠାରୁ ଏଇ କୋରୋନାକୁ ଆମେ ସାମ୍ନା କଲୁଣି, ବିଶ୍ୱକୁ କୋରୋନା ବ୍ୟାପିଲାଣି, ଯେତେବେଳେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଆଉ କମୁଛି, ଆଉ କଣ ସଚେତନତା ଦରକାର, ଗାଇଡଲାଇନ, ଆମେ କେବଳ ତାକୁ ନେଇକି ଟିକେ ରିଲାକ୍ସ ହେଇଯାଉଛୁ, କିନ୍ତୁ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପୁଣି ଗୋଟେ ଭୟ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଉଛି, ଆଉ ଏସବୁ ଦ୍ୱନ୍ଦ୍ୱକୁ ଭୟକୁ ଦୂର କରିବା ପାଇଁ ହେଲେ ଏବଂ କୋରୋନାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ହେଲେ ଏବେ ଜରୁରୀ କି ଯେ COVID-19 ଉତ୍ପତ୍ତି ସ୍ଥଳକୁ ଖୋଜି ବାହାର କରିବା, କେଉଁଠୁ ବ୍ୟାପିଲା ମଣିଷ ଦେହକୁ, ଆଉ ଜରୁରୀ ହୋଇପଡ଼ିଛି, କିନ୍ତୁ ଚାଇନାର ବି ସହଯୋଗ ଆବଶ୍ୟକତା ଅଛି, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ, ଡକ୍ଟର ସୁନୀଲ କୋଟା ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡକ୍ଟର ଶଙ୍କର ରାମଚନ୍ଦାନୀ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଭୀମସାରର, ଅଧିକ ଆଲୋଚନା କରୁଥିଲେ କି ଯେ କୋରୋନା ଭବିଷ୍ୟତର କୋରୋନାକୁ ନେଇକି ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆଗକୁ ତାକୁ କେମିତି ସାମ୍ନା କରିବା, ଆଉ ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ତାର କିଛି ବାଟ ବାହାର ନ କରାଯାଏ, ସ୍ଥିତି ସାମ୍ନା କରିବା ବହୁତ ସାଂଘାତିକ ହେବ ଏବଂ ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସମୟ ହୋଇଛି ବର୍ତ୍ତମାନ ବୁଲେଟିନ୍କୁ ଏଠି ରଖିବା, ନମସ୍କାର।